ଆସନ୍ତୁ ଶିଖିବା ଆମେ କ୍ରିଷ୍ଟାଲ ମାଳିକୁ ନେଇକି କେମିତି ସୁନ୍ଦର ନେକଲେସଟେ କରିପାରିବା। ଫାଷ୍ଟ ଏଇଠି ମୁଁ ପ୍ରଥମ ବିଟ୍ଟି ନେଇଛି, ତାକୁ 2 ରାଉଣ୍ଡ ସୂତାରେ ଗୁଡ଼େଇ ଦେଇଛି, ତ ସେଟା ଗୋଟେ not ଭଳିଆ କାମ କରିବ। ତାପରେ 3ଟି କ୍ରିଷ୍ଟାଲ ମାଳି ପୁଣି ଥରେ ଗୁନ୍ଥି ନେବି। ଦେଖନ୍ତୁ ଏଇଠି ମାର୍କ କରିବେ, ଏଇଠି ଠିକ୍ ଏଇଠି ମାର୍କ କରିବେ। ପ୍ରଥମ ମାଳିକୁ ଛାଡ଼ି ସବା ଲାଷ୍ଟ ମାଳିରୁ ଅପ୍ ଟୁ 3ଟା ମାଳି ଯାଏ ଆଉ ଥରେ ଗୁନ୍ଥି ନେବି। ଗୁନ୍ଥି ନେଇ ତାକୁ ସେ ସୂତାକୁ ଭଲ ଭାବରେ ଟାଣିଦେବି। ତା ଫଳରେ କ'ଣ ହବ ନା ଗୋଟେ ସ୍କୋୟାର ସାଇଜ୍ର ସେପ୍ ଗୋଟେ ହେଇଯିବ। ଦେଖନ୍ତୁ ଏବେ କେତେ ସୁନ୍ଦର ଭାବରେ ସେପ୍ଟି ହେଇଯାଇଛି। ତାପରେ ପୁଣି 3ଟି ମାଳି ସେମିତି ନେବା। ଦେଖନ୍ତୁ ପୁଣି ସେଇ ସେମ୍ ପ୍ରୋସେସ୍କୁ ରିପିଟ୍ କରିବା। ଏଥର କ'ଣ କରିବା ନା ପୂର୍ବରୁ ଯେଉଁ ମାଳିଟି ଆମେ ଛାଡ଼ିଛେ, ସେ ଯେଉଁ ସ୍କୋୟାରର ଯେଉଁ ମାଳି, ସେଇ ମାଳିରୁ ଆମେ ଷ୍ଟାର୍ଟ କରିବା। ସେଇ ମାଳିରୁ ଅପ୍ ଟୁ 3ଟି ମାଳି ପର୍ଯ୍ୟନ୍ତ ପୁଣି ଆମେ ତାକୁ ଗୁନ୍ଥି ନେବା। ଦେଖନ୍ତୁ ତାପରେ ସେ ସୂତାକୁ ପୁଣି ସେମ୍ ପ୍ରୋସେସ୍ରେ ଟିକେ ଜୋର କରି ଟାଣି ନେବା। ଦେଖନ୍ତୁ ଗୋଟେ ଚେନ୍ ଲାଇକ୍ର ସେପ୍ ଆପଣଙ୍କର କ୍ରିଏଟ୍ ହେଇଯାଉଛି। ଏଇଠି କେତେ ସୁନ୍ଦର ବି ଦିଶୁଛି। ତାପରେ ସେଇ ପ୍ରୋସେସ୍କୁ ହିଁ ମୁଁ ରିପିଟ୍ କରିଛି, ଅପ୍ ଟୁ ଆଉ 2ଟା ଷ୍ଟେପ୍ କରିବା ପାଇଁ ରିପିଟ୍ କରିଛି, ସୋ that ଆପଣମାନଙ୍କୁ ବୁଝିବାକୁ ଇଜି ହେବ କି କେମିତି ଆପଣ ନର୍ମାଲ୍ ୟୁଜ୍ ଆଣ୍ଡ ଥ୍ରୋ ଏଇ ଯେଉଁ କ୍ରିଷ୍ଟାଲ ମାଳି ଗୁଡ଼ିକ ଘରେ ରହିଯାଇଥାଏ ତାକୁ ନେଇ ଗୋଟେ ସୁନ୍ଦର ନେକଲେସ୍ ଯେମିତି କରିପାରିବେ। ୟାକୁ ଇୟରିଙ୍ଗସ୍ ବି ଆପଣ କରିପାରିବେ, ଯେକୌଣସି ଡ୍ରେସ୍ ସହିତ ମ୍ୟାଚ୍ କରିକି ଲଗେଇଲେ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ମୁଁ ୟା ପୂର୍ବରୁ ବି ଗୋଟେ ରେଡ୍ କଲର୍ର ନେକଲେସ୍ କରିଛି, ଆଉ ଯେଉଁଟାକି ଫଟୋରେ ଦେଇଛି ଆପଣମାନେ ଦେଖିପାରୁଥିବେ। ସେଇ ରେଡ୍ କଲର୍ର ନେକଲେସ୍ଟା ମୁଁ ପୁରା କରିକି ଦେଖେଇବି। ଏଇ ଫିଲହାଲ ଏଇ ବ୍ଲାକ୍ କଲର୍ର ନେକଲେସ୍ଟା ମୁଁ ଖାଲି ଅଧା କରିକି ଦେଖାଉଛି ଗୋଟେ ଡେମୋ ପାଇଁକି। ଆଗରୁ କରିସାରିଛି ସେ ରେଡ୍ କଲର୍ ନେକଲେସ୍ଟି, ସେଇଟା ଭିଡ଼ିଓର ଶେଷରେ ଆପଣମାନଙ୍କୁ ଦେଖେଇଦେବି। ଏମିତି କରି ମୁଁ ଅପ୍ ଟୁ 4ଟା ଷ୍ଟେପ୍ ହିଁ ଜମା କରିଛି, ଅଧିକା ଷ୍ଟେପ୍ କରିନି, କାହିଁକିନା ଭିଡ଼ିଓ ଲେନ୍ଦି ହେଇଯିବ। ପୁଣି ଆମର ରହିଯାଇଥିବା ସେଇ ଲାଷ୍ଟ କ୍ୟୁବ୍ର ଗୋଟେ ଲାଷ୍ଟ କ୍ୟୁବ୍ର ମାଳିରୁ ପୁଣି ଅପ୍ ଟୁ 3ଟା ଯାଏଁ ଆମେ ନେଇଯିବା, ଆଉ ତାକୁ ଟିକେ ଜୋର କରି ଟାଣିଦେବା। ତା ଫଳରେ ଗୋଟେ ସୁନ୍ଦର କ୍ଲଷ୍ଟର ଗୋଟେ ତିଆରି ହେଇଯାଉଛି। ଏବେ ମୁଁ ଆଗରୁ ଯେଉଁ କରିଥିଲି, ଦେଖନ୍ତୁ କହୁଥିଲି ଯେଉଁଟା କରିଥିଲି ନେକଲେସ୍ଟା, ଏଇଟା ଟିକେ ଛୋଟ ଛୋଟ କ୍ରିଷ୍ଟାଲ ମାଳି ଥିଲା, ରେଡ୍ କଲର୍ର ଥିଲା, ଯେଉଁଟା ଫଟୋରେ ଦେଖିଥିବେ ମୁଁ ପିନ୍ଧିଛି, ସେଇ ନେକଲେସ୍ଟା ହିଁ ମୁଁ ଦେଇଛି। ଦେଖନ୍ତୁ ବହୁତ ସୁନ୍ଦର ଲାଗିବ, ପାର୍ଟି ୱେର୍ ବି ଲାଗିବ, କେହି ଜାଣି ବି ପାରିବେନି ଏଇଟା ହାତରେ ତିଆରି ଥିଲି ଏବଂ ମୁଁ ନିଜେ ମୁଁ ଆକୁ ପିନ୍ଧିଥିଲି। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗିବ।